আকাঙ্ক্ষী ব্লক কার্যক্রম অধীনরে নেতৃত্ব দক্ষতা সম্পর্কিত প্রশিক্ষণ রাজ্য গ্রাম্য উন্নয়ন ও পঞ্চায়েতরা প্রষ্ঠান পক্ষ নীতি আয়োগ দ্বারা আয়োজিত হয়েছে প্রশিক্ষণ কার্যক্রম এই তালিম কার্যক্রম মুখ্য শাসন সচিব প্রদীপ কুমার জেনা, মুখ্য অতিথি ভাবে যোগ দিয়ে উদ্ঘাটন করে অগস্ট রু রুর উনিশ রু কোড়ি এবং একইশ বাইশ এইভাবে তিনটি পর্ ছিন ধরে চালিব তালিম কার্যক্রম ଏଥିରେ ଓଡ଼ିଶାର ଷୋହଳଟି ଜିଲ୍ଲାର ଅଣତିରିଶଟି ଆକାଂକ୍ଷୀ ବ୍ଲକ୍ର ଅଧିକାରୀମାନଙ୍କୁ ଏ ପ୍ରଶିକ୍ଷଣରେ ସାମିଲ କରାଯାଇଛି ଗତକାଲି ଓ ଆଜି ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆକାଂକ୍ଷୀ ବ୍ଲକ୍ରୁ ଶହେ ନଅ ଜଣ ବ୍ଲକସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ ରାଜ୍ୟର ଆକାଂକ୍ଷୀ ବ୍ଲକ୍ରୁ ମୋଟ ତିନିଶହ ପଞ୍ଚାବନ ଜଣ ବ୍ଲକସ୍ତରୀୟ ଅଧିକାରୀ ପ୍ରଶିକ୍ଷଣ ନେବେ ଆକାଂକ୍ଷୀ ବ୍ଲକ୍ କାର୍ଯ୍ୟକ୍ରମରେ ବିକାଶ ପାଇଁ ନଅଟି ପ୍ରମୁଖ କ୍ଷେତ୍ର ଏବଂ ଅଣଚାଳିଶଟି ସୂଚକାଙ୍କ ଚିହ୍ନଟ କରାଯାଇଛି ଯାହା ବ୍ଲକ୍ ଗୁଡ଼ିକରେ ସାମଗ୍ରିକ ପ୍ରଗତି ପାଇଁ ଗୁରୁତ୍ୱପୂର୍ଣ୍ଣ କୃଷି ଓ ଆନୁଷଙ୍ଗିକ ସେବା ସ୍ୱାସ୍ଥ୍ୟ ପୋଷଣ ପାନୀୟ ଜଳ ପରିମଳ ମୌଳିକ ଭିତ୍ତିଭୂମି ସାମାଜିକ ବିକାଶ ଶିକ୍ଷା ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକରଣ କ୍ଷେତ୍ର ଏଥିରେ ଅନ୍ତର୍ଭୁକ୍ତ ସମଗ୍ର କାର୍ଯ୍ୟକ୍ରମରେ ନୀତି ଆୟୋଗ ଏହି ସୂଚକାଙ୍କ ଆଧାରରେ ସମସ୍ତ ବ୍ଲକ୍ ଉପରେ ତୀକ୍ଷ୍ଣ ନଜର ରଖିବେ ଯାହାଦ୍ୱାରା ବ୍ୟାପକ ବିକାଶ ସୁନିଶ୍ଚିତ ହେବ